ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କମର୍ସ ଷ୍ଟଡିକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଛବିଳ ମଧୁବର୍ଣ୍ଣତ ବହିର ଯୁକ୍ତାକ୍ଷର ଯୋଗ ପଢ଼ି ଶିଖିବା। ଆଜି ଆମେ ପଢ଼ିବା ଣଟଣ୍ଟ, ଣଠଣ୍ଠ, ଣଡଣ୍ଡ, ଣଢଣ୍ଢ। ବୁଝିଲ ପିଲାମାନେ? ପ୍ରଥମେ ଆମେ କ'ଣ ଅଛି ଦେଖିବା। ପ୍ରଥମେ ଣଟଣ୍ଟ ପଢ଼ିବା। ଣ ଯୁକ୍ତ ଟ ସମାନ ଣଟଣ୍ଟ। ଘ ଣଟଣ୍ଟ ଆଗରେ ଟା ଘଣ୍ଟା। କ ଆଗରେ କା ନ ତଳେ ଣଟଣ୍ଟ ହର୍ଷିକାରେ ଟି କାଣ୍ଟି। କ ଣଟଣ୍ଟ କ କଣ୍ଟକ। ଝର ହର୍ଷଉକାରେ ଝୁ ଣଟଣ୍ଟ ହର୍ଷିକାରେ ଣ୍ଟି ଆ ଝୁଣ୍ଟିଆ। ଣ ଯୁକ୍ତ ଠ ସମାନ ଣଠଣ୍ଠ। କ ଣଠଣ୍ଠ କଣ୍ଠ। ଗ ଣଠଣ୍ଠ ହର୍ଷଇକାର ଣ୍ଠି ଗଣ୍ଠି। ଆ ଣଠଣ୍ଠ ହର୍ଷଉକାର ଣ୍ଠୁ ଆଣ୍ଠୁ। କ ହର୍ଷଉକାରେ କୁ ଣଠଣ୍ଠ ହର୍ଷଇକାରେ ଣ୍ଠି ତ କୁଣ୍ଠିତ। ଣ ଯୁକ୍ତ ଡ ସମାନ ଣଡଣ୍ଡ। ମର ହର୍ଷଉକାରେ ମୁଁ ଣଡଣ୍ଡ ମୁଣ୍ଡ। ଭ ଣଡଣ୍ଡ ଆଗରେ ଣ୍ଡା ଭଣ୍ଡା। ଚ ଆଗରେ ଚା ଣଡଣ୍ଡ ଆଗରେ ଣ୍ଡା ଳ ଚାଣ୍ଡାଳ। ଗ ଣଡଣ୍ଡ ଦୀର୍ଘକାରେ ଣ୍ଡୁ ସ ଗଣ୍ଡୁସ। ଣ ଯୁକ୍ତ ଢ ସମାନ ଣଢଣ୍ଢ। ସର ହର୍ଷଉକାରେ ସୁ ଣଢଣ୍ଢ ଶୁଣ୍ଢ। ମରେ ଏକାରେ ମେ ଣଢଣ୍ଢ ଆଗରେ ଣ୍ଡା ମେଣ୍ଢା। ସ ଣଢଣ୍ଢ ଷଣ୍ଢ। ଘ ଣଟଣ୍ଟ ହର୍ଷଇକାରେ ଣ୍ଟି ଘଣ୍ଟି। ବ ଆଗରେ ବା ଜ ଇ ବାଜଇ ଠନ୍ ଠନ୍। ଘ ଣଟଣ୍ଟ ଆଗରେ ଣ୍ଟା ଘଣ୍ଟା। ବ ଆଗରେ ବା ଜ ଇ ବାଜଇ ଢ ଅନୁସାରେ ଢଂ ଢ ଅନୁସାରେ ଢଂ। ଘଣ୍ଟି ବାଜଇ ଠନ୍ ଠନ୍ ଘଣ୍ଟା ବାଜଇ ଢଂ ଢଂ। ମ ଏକାରେ ମେ ଣଢଣ୍ଢ ଆଗରେ ଣ୍ଡା ମେଣ୍ଢା। ମ ହର୍ଷଉକାରେ ମୁଁ ଣଡଣ୍ଡ ଟ ହର୍ଷଇକାରେ ଟି ମୁଣ୍ଡଟି। ବ ଡ ଟ ଆଗରେ ଟା ଣ ବଡ଼ ଟାଣ ମେଣ୍ଢା ମୁଣ୍ଡଟି ବଡ଼ ଟାଣ। ତ ଆଗରେ ତା ମ ହର୍ଷଉକାରେ ମୁଁ ଣଡଣ୍ଡ ହର୍ଷଇକାରେ ଣ୍ଡି ଆ କ ହର୍ଷଉକାରେ କୁ ମୁଣ୍ଡିଆକୁ। ସ ଆଗରେ ସା ବ ଧ ଆଗରେ ଦା ନ ସାବଧାନ। ମେଣ୍ଢା ମୁଣ୍ଡଟି ବଡ଼ ଟାଣ ତା ମୁଣ୍ଡିଆକୁ ସାବଧାନ। ଦ ହର୍ଷଉକାରେ ବିସର୍ଗ ଦୁ ଖ ଦୀର୍ଘଇକାରେ ଖି କ ହର୍ଷଉକାରେ କୁ ଦୁଃଖୀକୁ। ଦ ଆଗରେ ଦା ନ ଦାନ। ଦ ଏକାରେ ଦେ ବ ଆଗରେ ବା ଦେବା ପ ଆଗରେ ପା ଇ ଚନ୍ଦ୍ରବିନ୍ଦୁ ଇ ପାଇଁ ଦୁଃଖୀକୁ ଦାନ ଦେବା ପାଇଁ। କ ହର୍ଷଉକାରେ କୁ ଣଠଣ୍ଠ ହର୍ଷଇକାରେ ଣ୍ଠି ତ କୁଣ୍ଠିତ। ନ ହ ଓକାରେ ହୋ ଇ ବ ହୋଇବ। କ ଏକାରେ କେ ହର୍ଷିକାରେ ହି କେହି। କୁଣ୍ଠିତ ନ ହୋଇବ କେହି। ଆମର ପିଲାମାନେ ଏବେ ଯୁକ୍ତାକ୍ଷର ସରିଯାଇଛି। ତାପରେ ଆମେ ନେକ୍ସଟ ଭିଡ଼ିଓରେ ନନ୍ତନ୍ତ ନନ୍ଥନ୍ଥ ନନ୍ଦନ୍ଦ ନନ୍ଦନ୍ଧ ପଢ଼ି ଶିଖିବା।
ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ମୁଁ ଏମିତି ପାଠପଢ଼ା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଧନ୍ୟବାଦ।